ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ। ଚାରିଜଣ ଅଣହିନ୍ଦୁ ଶ୍ରୀମନ୍ଦିରରେ ପଶି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ 9 ଜଣଙ୍କୁ ଅଟକ ରଖିଛି ସିଂହଦ୍ୱାର ପୋଲିସ। ତେବେ ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟା ସମୟରେ ବାଂଲାଦେଶର 4 ଜଣ ଅଣହିନ୍ଦୁ ସନ୍ଦେହଜନକ ଭାବେ ଉତ୍ତରଦ୍ୱାର ନିକଟ ପରିକ୍ରମା ମାର୍ଗରେ ବସିଥିବା ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଦେଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଜିମା ଦେଇଥିଲେ। ତେବେ ଅଟକ ବ୍ୟକ୍ତିଙ୍କ ନିକଟରୁ ବାଂଲାଦେଶର ପାସପୋର୍ଟ ମିଳିଥିବା ଜଣାପଡ଼ିଛି। ଏହା ସହିତ ସେମାନେ ରହୁଥିବା ହୋଟେଲର ବି ଯାଞ୍ଚ କରିଛି ପୋଲିସ। ତେବେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପରେ ମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ନାଇଁ, ସେମାନେ ଆସି ଆଲିଗେସନ୍ କଲେ ଯେ କିଛି ମାନେ ଅନ୍ୟ ଧର୍ମର ଲୋକ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେ ଆଲିଗେସନ୍ ଉପରେ ଆମେ ଯେଉଁମାନେ ଥିଲେ ତାଙ୍କୁ ଆମେ ଅଟକେଇକି ଆମେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ସେମାନେ କେଉଁ ହୋଟେଲରେ ଅଛନ୍ତି, କେଉଁଠୁ ଆସିଛନ୍ତି, ଏ ବାବଦରେ ଆମେ ପଚରା ଉଚରା କରୁଛୁ। ତାପରେ ଯଦି ସେପରି କିଛି ଘଟଣା ଘଟିଥାଏ ତାହେଲେ ଆମେ ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ସେପଟେ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ମନ୍ଦିର ସୁରକ୍ଷା ବାଜିରେ ଲାଗିଛି, ଅନ୍ୟପଟେ ରାଜ୍ୟ ସରକାର ଶୋଇ ରହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ତ୍ରୁଟି ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ତଦନ୍ତ କରିବାର ଆବଶ୍ୟକତା ରହିଥିବା ଲେଖିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।